ସାଥୀୟ ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ କହିବାକୁ ଯାଉଛି, ଯାହା ଯେହେତୁ ଆପଣମାନେ ମୋର ଟିମ୍ର ଲୋକ ବା ମୋର ପରିବାର ଲୋକ, ତ ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ ମୁଁ କିଛି ଗୋଟେ ଭଲ ଜିନିଷ କହିବାକୁ ଚାହୁଁଛି। ଆଜିକା ଡେଟ୍ରେ ଲୋକେ କୁହନ୍ତି ଯେ ଆମର ଇଏ ପ୍ରଡ଼କ୍ଟ ସବୁ ବହୁତ ରେଟ୍ ଅଧିକା। ନିଶ୍ଚିତ ଭାବେ ଲୋକେ କୁହନ୍ତି, ଆପଣମାନେ ଏଇ ମାର୍କେଟରେ ଫିଲ୍ କରିଥିବେ ଯେ ଲୋକେ କୁହନ୍ତି ସବୁ ଯାହା ହେଉଛି ହଉ, କିନ୍ତୁ ଆପଣଙ୍କର ପ୍ରଡ଼କ୍ଟଟା ରେଟ୍ ବହୁତ ଅଧିକା। ସାଥୀ ବନ୍ଧୁମାନେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା କହିବି, ଯେଉଁଟାକି ଲୋକ ଯେଉଁମାନେ କୁହନ୍ତି ନା ରେଟ୍ ଅଧିକା, ସେମାନଙ୍କୁ ଗୋଟାଏ ପ୍ରଶ୍ନ ପଚାରିବେ ଯେ ହସ୍ପିଟାଲ ବିଭିନ୍ନ କ୍ୟାଟେଗୋରୀର ଅଛି। ସୁସ୍ଥ ହେବା ପାଇଁ, ନିଜ ଶରୀରକୁ ସୁସ୍ଥ କରିବା ପାଇଁ ହସ୍ପିଟାଲ ବିଭିନ୍ନ କ୍ୟାଟେଗୋରୀରେ ବିଭିନ୍ନ ପ୍ରକାରର ଅଛି। ଯେମିତିକା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପ୍ରାଇଭେଟ୍ ହସ୍ପିଟାଲ ଅଛି, ବଡ଼ ବଡ଼ ନର୍ସିଂ ହୋମ୍ ଅଛି। ଯେମିତି ବଡ଼ ବଡ଼ ହସ୍ପିଟାଲ ଅଛି, ଆପୋଲୋ ହସ୍ପିଟାଲ ଅଛି, ଆମ୍ରି ଅଛି, କିମ୍ସ ଅଛି, ଆଉ ଗୁଡ଼ାଏ ହସ୍ପିଟାଲ ଅଛି। ଲୋକ ଯେତେବେଳେ ଦେହ ଖରାପ ଜଣଙ୍କର ହୁଏ, ଲୋକଙ୍କର ଯେତେବେଳେ ଦେହ ଖରାପ ହୁଏ, ସେମାନେ ପ୍ରଥମ ଚେଷ୍ଟା କରନ୍ତି ଭଲ ହସ୍ପିଟାଲକୁ ଯାଇକି ତାଙ୍କ ଦେହ ଠିକ୍ କରିବା ପାଇଁ। କିନ୍ତୁ କାହିଁକି? ୱାଇ? ତାଙ୍କର ଯେଉଁ ଜିନିଷ ମନ ଭିତରେ ଆସୁଛି ଯେ ସେ ପଇସା ଅଧିକା ବୋଲି ଆମ ପ୍ରଡ଼କ୍ଟ କହିଲେ, ତାଙ୍କୁ ଗୋଟାଏ କ୍ୱେଶ୍ଚନ୍ କରିବେ ଯେ ଆପଣ ଯେତେବେଳେ ଯାଉଛନ୍ତି ଭଲ ହସ୍ପିଟାଲକୁ, କ'ଣ ପାଇଁ ଯାଉଛନ୍ତି? ସେ ନିଶ୍ଚିତ ଭାବେ କହିବେ ଯେ ମୋତେ ସେଠି ଭଲ ଟ୍ରିଟମେଣ୍ଟ ହୁଏ। ନା, ସେଠି ତ ପଇସା ଅଧିକା, ସେଠି ବହୁତ କଷ୍ଟଲି ଜିନିଷ, ଯେଉଁଠି ଗଭର୍ଣ୍ଣମେଣ୍ଟରେ ମାଗଣାରେ ହେଉଛି, ଫ୍ରିରେ ହେଉଛି। ଆପଣଙ୍କୁ ଭଲ ଭାବେ ବୁଝେଇ ଦେବେ ଯେ ମାଗଣାରେ ମିଳୁଥିବା ଜିନିଷକୁ ଛାଡ଼ିକି ଆପଣ ପଇସା ଦେବାକୁ କାହିଁକି ଯାଉଛନ୍ତି? ତା କାରଣ, ତା ଉତ୍ତର ସେମାନେ ନିଜେ କହିବେ ଯେ ଆମର ଶରୀରର ବା ଆମ ଶରୀର ପାଇଁ ବା ଆମ ଦେହ ପାଇଁ ଏଇଟା ନିହାତି ଆବଶ୍ୟକ। ଆମ ଦେହ ପାଇଁ ଆମେ ରିସ୍କ ନେଇପାରିବୁନୁ ଯେ କେଉଁଠି କମ୍ ପଇସା ଲାଗୁଛି, କେଉଁଠି ଅଧିକା ପଇସା ଲାଗୁଛି। ତ ପ୍ରିୟ ସାଥୀୟ ବନ୍ଧୁ, ଆପଣମାନେ ସେମ୍ ଜିନିଷ କୁହନ୍ତୁ, ଆମର ବି ସେଇଭଳିଆ ପ୍ରଡ଼କ୍ଟ ବା ସେଇଭଳିଆ ପ୍ରଡ଼କ୍ଟ ଯଦି ଆପଣ ନିଶ୍ଚିତ ଭାବେ ୟାକୁ ଗ୍ରହଣ କରିବେ, ନିଶ୍ଚିତ ଭାବେ ୟାକୁ ସେବନ କରିବେ, ଆପଣ 100%, 100% ଆପଣ ନିଶ୍ଚିତ ଆରୋଗ୍ୟ କାମନା କରିବେ। ମୁଁ ଚ୍ୟାଲେଞ୍ଜ ସହିତ କହିବି, ଏ ପ୍ରଡ଼କ୍ଟ ଏତେ ସୁନ୍ଦର ପ୍ରଡ଼କ୍ଟ, ଯଦି ଯଦି ଜଣେ ଲୋକ ବା ଯଦି ଜଣେ ଅସୁସ୍ଥ ଲୋକ ଯଦି ଏ ପ୍ରଡ଼କ୍ଟକୁ ମିନିମମ୍ ଅଧ ଗ୍ଲାସ୍ ନଖ ଉଷୁମ ପାଣିରେ 30 ml ମିଶେଇକି ଡେଲି ସକାଳେ ଚାହା ପିଇଲା ବେଳେ ଯଦି ପିଉଛି, ତାହାର ବହୁତ ସାରା ରୋଗ ଭଲ ହେଇଯିବ। ଫର୍ ଏକ୍ଜାମ୍ପଲ୍, ଆମ ବଡି ଭିତରେ ଯେଉଁ ଟିସୁ ଅଛି ବା ସେଲ୍ ଯାହାକୁ କହୁଛନ୍ତି, ଟିସୁରୁ ସେଲ୍, ସେଲ୍ରୁ ଅର୍ଗାନ, ଅର୍ଗାନରୁ ବଡି ତିଆରି ହେଇଛି। ଯଦି ଆମର ଟିସୁ ଖରାପ ହେଉଛି, ଟିସୁ ଖରାପ ହେଲେ ସେଲ୍ ଖରାପ ହେଉଛି, ସେଲ୍ ଖରାପ ହେଲେ ଆପଣଙ୍କ ଅର୍ଗାନ ଖରାପ ହେଉଛି, ଅର୍ଗାନ ଯଦି ଖରାପ ହେଉଛି, ଆମର ସମ୍ପୂର୍ଣ୍ଣ ଭାବେ ବଡି ଅସୁସ୍ଥ ଲାଗୁଛି, ଆମେ ହସ୍ପିଟାଲ ଯିବାକୁ ବାଧ୍ୟ ହେଉଛୁ। ପ୍ରିୟ ବନ୍ଧୁ, ୟା ଭିତରେ ଦୁବର ରସ ମିଶି ଯେଉଁଟାକି ଆପଣଙ୍କ ଟିସୁ ବା ସେଲ୍କୁ ରିପେୟାର କରିବା ସହିତ ନୂଆ ନୂଆ ସେଲ୍ କ୍ରିଏଟ୍ କରିବାରେ ସାହାଯ୍ୟ କରିଥାଏ। ତ ପ୍ରଥମ ଜିନିଷ, ଆମର ଟିସୁକୁ ଇଏ ମଜବୁତ କରେ ବା ସାହାଯ୍ୟ କରେ ନୂଆ ଟିସୁକୁ ଜନ୍ମ ଦେବା ପାଇଁ। ସେକେଣ୍ଡ ଜିନିଷ, ୟା ଭିତରେ ବାଲାନ୍ସ କରିବା ପାଇଁ, ଆମର ବାତ, ପିତ୍ତ, କଫ ତିନିଟା ଜିନିଷ ବାଲାନ୍ସ କରିବା ପାଇଁ ୟା ଭିତରେ ହ୍ୱିଟ୍ ଗ୍ରାସ୍ ପଡ଼ିଛି ବା ଗହମର ଘାସର ରସ ମିଶିଛି, ଯେଉଁଟାକି ଆମ ଶରୀର ପାଇଁ ବା ଆମର ତିନି ପ୍ରକାର ରୋଗ ଯେଉଁ ଅଛି, ବାତ, ପିତ୍ତ, କଫ, ଏଇ ତିନି ପ୍ରକାର ରୋଗକୁ ମେଣ୍ଟେନ୍ କରିବା ପାଇଁ ଆମ ପାଖରେ ୟା ଭିତରେ ଗହମର ରସ ମିଶିଛି, ଗହମ ଘାସର ରସ ମିଶିଛି, ଯେଉଁ ରସଟା ଆମର ବାତ, ପିତ୍ତ, କଫକୁ ମେଣ୍ଟେନ୍ କରେ। ଲୋକେ କୁହନ୍ତି ଯେ ତୋର ପିତ୍ତ ବୋଧେ ବଢ଼ିଗଲାଣି, ତୁ ଗରମ ହେଉଛୁ ଅଧିକା ବା କଥା ଅଧିକା ବଡ଼ ବଡ଼ କଥା କହୁଛୁ। ସାର୍ ମହାଶୟ, ଏଇଟା ଆପଣ ନିଶ୍ଚିତ ଭାବେ ଦିଅନ୍ତୁ, ତାର ପିତ୍ତ କଣ୍ଟ୍ରୋଲ ହେବ, ତାର ବାତ କଣ୍ଟ୍ରୋଲ ହେବ, ତାର କଫ ମଧ୍ୟ କଣ୍ଟ୍ରୋଲ ହେବ, ତିନିଟାକୁ ବାଲାନ୍ସ କରିବ। ୟା ଭିତରେ ଆମ ଘରେ ଯେମିତିକା ଅଳିଆକୁ ପ୍ରତ୍ୟେକ ଦିନ ସଫା କରୁଛୁ, ଆମର ପ୍ରତ୍ୟେକ ଜିନିଷକୁ, ପିନ୍ଧିଥିବା କପଡ଼ାକୁ ମଧ୍ୟ ପ୍ରତ୍ୟେକ ଦିନ ଆମେ ସଫା କରୁଛୁ ବା ପ୍ରତ୍ୟେକ ସମୟରେ ସଫା କରୁଛୁ, ବା ନିତ୍ୟ ମାନେ ଜୀବନରେ ଯେଉଁ ଯେଉଁ ଜିନିଷ ଆମେ ୟୁଜ୍ କରୁଛୁ, ତାକୁ ଯେମିତି ସଜାଡ଼ୁଛୁ, ସଫାରେ ରଖୁଛୁ ବା ସଫା କରିବା ପାଇଁ ଚେଷ୍ଟା କରୁଛୁ, ଆମ ବଡି ବି ଆମ ଭଳିଆ ଗୋଟେ ଘର। ଆମ ବଡି ବି ଆମର ଗୋଟେ ଘର। ସେ ଘରକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ସଫା କରିବା, ସମ୍ପୂର୍ଣ୍ଣ ଭାବେ ତାକୁ ସଜେଇ ରଖିବା, ତାହେଲେ ଆମକୁ କୌଣସି ପ୍ରକାରର ଅସୁବିଧା ହେବନି ବା ଅଳନ୍ଦ ରହିବନି ବା ଅଳିଆ ରହିବନି ବଡି ଭିତରେ। ତ ୟା ଭିତରେ ଆମଲା ଆଉ ଆଲୋଭେରା ମିଶିଛି, ଯେଉଁଟାକି ବଡିକୁ ସଫା କରିବାରେ ସାହାଯ୍ୟ କରିଥାଏ। ବନ୍ଧୁ, ଇଏ ବଡି ଯଦି ସଫା ହେଉଛି, ବଡି ଯଦି ଥରଟାରେ ସଫା ହେଉଛି, ପ୍ରତ୍ୟେକ ଦିନ ଯଦି ସଫା କରୁଛନ୍ତି, ଯେମିତି ଘରେ ଯଦି ପ୍ରତ୍ୟେକ ଦିନ ଝାଡ଼ୁ ମାରୁଛନ୍ତି, ଘରକୁ ସୁନ୍ଦର ଲାଗେ ବା ଘରେ ବସିବାକୁ ଭଲ ଲାଗେ, ସେମିତି ବଡି ଭିତରେ ଯେଉଁ ଅର୍ଗାନ ସବୁ ଅଛି, ତାକୁ ଯଦି ସଫା ସଫେଇ କରିବେ, ସେମାନେ ମଧ୍ୟ ସୁନ୍ଦର ଭାବେ ବଞ୍ଚିପାରିବେ। ସେମାନେ ମଧ୍ୟ ଆପଣଙ୍କୁ ଅଧିକା ଜୀବନ ଦେବା ପାଇଁ ଚେଷ୍ଟା କରିବେ। ତ ସବୁଠୁ ଲାଷ୍ଟରେ ମିଶିଛି ବନ୍ଧୁ, ଯେଉଁଟାକି ଆମ ବଡି ଭିତରେ ରୋଗ ପ୍ରତିରୋଧକ ଶକ୍ତି ଯାହାର ଯେତେ ଅଧିକା, ସେ ସେତେ ଅଧିକା ଜୀବନ ବଞ୍ଚେ। ବନ୍ଧୁ, ଏଇଥିରେ ତୁଳସୀ ଆଉ ଗିଲୋଇ ପଡ଼ିଛି, ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ବଢ଼ିଥାଏ, ଆମର ଜୀବନଟା ଅଧିକା ଦିନ ଯିବାର ସାହାଯ୍ୟ କରିଥାଏ, ଅଧିକା ଦିନ ବଞ୍ଚିବାର ସାହାଯ୍ୟ କରିଥାଏ। ତ ବନ୍ଧୁ, ଏଇ ଜିନିଷଟାକୁ ଲୋକଙ୍କୁ ବୁଝାନ୍ତୁ। ପ୍ରଥମ ଜିନିଷ ଲୋକେ କୁହନ୍ତି ରେଟ୍ ଅଧିକା। ରେଟ୍ ଯଦି ଅଧିକା ଅଛି, ଆପୋଲୋ କାହିଁକି ଯାଉଛନ୍ତି? ରେଟ୍ ଯଦି ଅଧିକା ଅଛି, ଆମରି କାହିଁକି ଯାଉଛନ୍ତି? ରେଟ୍ ଯଦି ଅଧିକା ଅଛି, ସମ୍ ହସ୍ପିଟାଲ କାହିଁକି ଯାଉଛନ୍ତି? ସେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ମାଗଣାରେ କରୁଛନ୍ତି। ଯଦି ଆପଣ ସେଠି ଯାଇପାରୁଛନ୍ତି, ମୁଁ କହିବି ଏଇ ଜିନିଷ ଖାଆନ୍ତୁ। ଥରେ ଥରେ ମାତ୍ର ଏ ଡବାକୁ ନିଅନ୍ତୁ, ଥରେ ମାତ୍ର ଖାଆନ୍ତୁ। ଯଦି ଭଲ ଲାଗିଲା ବନ୍ଧୁ, ଏ ଜିନିଷଟାକୁ ନିହାତି ଭାବେ ଆପଣଙ୍କୁ ଜୀବନରେ ଭଲ ପଥରେ ଗତି କରିବା ପାଇଁ, ଦୀର୍ଘାୟୁ ଜୀବ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଧନ୍ୟବାଦ।